ଏଇଟା ଆପଣମାନେ ଜାଣିଥିବେ 100,000 ପ୍ରାର୍ଥୀ ବର୍ତ୍ତମାନ ବିଜୁ ଜନତା ଦଳରେ ଆପଣମାନେ ସମସ୍ତେ ଜାଣିଥିବେ ଏ କଥାଟା ତ ଇଏ 10,000 ପ୍ରାର୍ଥୀ ନୁହଁ ଇଏ 10,000 ବମ୍ ବିଜୁ ଜନତା ଦଳରେ 10,000 ବମ୍ ବର୍ତ୍ତମାନ ଧରିକି ବିଜୁ ଜନତା ଦଳ ତା ଉପରେ ଠିଆ ହେଇଛି ସେ କେତେବେଳେ ଫୁଟିବ ବିଦ୍ରୋହ ଧୀରେ ଧୀରେ ଆରମ୍ଭ ହୋଇଛି ଆପଣ ବି ଦେଖୁଥିବେ ଚାରିଆଡ଼େ ସବୁ କନ୍ଷ୍ଟିଚୁଏନ୍ସିରେ ବିଦ୍ରୋହର ଇଏ ନାରା ମୁଁ ତ ଥିଲି ବହୁତ ଖୋର୍ଦ୍ଧା ଜିଲ୍ଲାରେ ତ ସବୁ କନ୍ଷ୍ଟିଚୁଏନ୍ସିରେ 2, 3, 4 ଏବଂ ନେତା ପ୍ରାର୍ଥୀ ତା ସାଙ୍ଗରେ ପଞ୍ଚାୟତକୁ ପଳେଇଲା ବେଳକୁ 4 ଭାଗ ଇଏ ଯେଉଁ ଅବସ୍ଥା ବର୍ତ୍ତମାନ ହେଇଛି ଯେଉଁଟା ପାଇଁ ସେମାନେ ଭାବୁଥିଲେ ଯେ 10,000 ପ୍ରାର୍ଥୀ ଆମ ଦଳ ପାଇଁ ଗୋଟେ ଶୁଭ ସଂକେତ ସେଇଟା ହେଉଛି କ'ଣ କହିଲ ବମ୍ ଉପରେ ଠିଆ ହେବାର ଅବସ୍ଥା ବିଜୁ ଜନତା ଦଳକୁ ଆସିଛି ଏବଂ ଏଥିପାଇଁ ବିଜୁ ଜନତା ଦଳ ବର୍ତ୍ତମାନ ବିବ୍ରତ ଯେ କ'ଣ କାଳେ ହେଇଯିବ ସେଥିପାଇଁ ଏ ଯେଉଁ ଆପଣ ମିଡ଼ିଆ ଭାଇମାନେ ବର୍ତ୍ତମାନ କହୁଛନ୍ତି ଯେ ଯେଉଁ ମେଣ୍ଟର କଥା ଏ ମେଣ୍ଟ ତ ପ୍ରଥମରୁ ଭାରତୀୟ ଜନତା ପାର୍ଟି କହିସାରିଛି ଯେ ବର୍ତ୍ତମାନ 2024 ଓଡ଼ିଶାରେ ଭାରତୀୟ ଜନତା ପାର୍ଟି ସଶକ୍ତ ହୋଇଛି ଏବଂ ଲୋକମାନେ ଚାହୁଁଛନ୍ତି ପରିବର୍ତ୍ତନ ଜନସାଧାରଣଙ୍କର ମନ ଏଇ ଯେଉଁ 10-15 ଦିନ ହେଲା ଯେଉଁ ଅବସ୍ଥା ଚାଲିଛି ବାସ୍ତବରେ ଘଟଣା କିଛି ନାହିଁ କିନ୍ତୁ କଥାଟା ଗୋଟେ ଚାଲିଛି ଯେ ମେଣ୍ଟ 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 ଆଉ ମେଣ୍ଟଟା ଏଇଠୁ କେଉଁଠୁ ଆସୁଛି ନା ବିଜୁ ଜନତା ଦଳ ତରଫରୁ ଆସୁଛି ଯେ ବିଜୁ ଜନତା ଦଳ କାହିଁକି ଆସୁଛି ଏକଥା ବି ଲଜିକାଲି କହିଦେଉଛି ବିଜୁ ଜନତା ଦଳ କହୁଥିଲା ମୁଁ ସଶକ୍ତ ଦଳ ଏବଂ ଆମେ 120-130 ଆଡ଼େ ଜିତିବୁ ଯଦି ଜିତିବା କଥା ଆଉ ମେଣ୍ଟର ପ୍ରଶ୍ନ ଆସିଲା କେଉଁଠୁ 130 ଜିତିବା 10,000 ପ୍ରାର୍ଥୀ ଥିବା ଦଳରେ ମେଣ୍ଟର ପ୍ରଶ୍ନ ନାହିଁ ତ ଆରମ୍ଭ ହେଲା କେଉଁଠୁ ଏ କଥା ଭାରତୀୟ ଜନତା ପାର୍ଟି ତ ଦୁର୍ବଳରେ ଥିଲା ବୋଲି କହୁଥିଲେ ତ ମେଣ୍ଟର ପ୍ରଶ୍ନ ଆସିଲା କେଉଁଠି ତ ମେଣ୍ଟ ସେଇଠି ଆସିଛି ଯେ ତାଙ୍କର ଯେଉଁ ଏଇ ଯେଉଁ ଦ୍ୱନ୍ଦ୍ୱ ଯେଉଁ ଭିତରେ ଭିତରେ କୁହୁଳୁଛି ପ୍ରତିବାଦର ସ୍ୱର ଭିତରେ ସେଇଟା ହିଁ ତାଙ୍କୁ କାଳ କରିଛି ଏବଂ ସେ କାଳରେ କାଳେ ବିଜେପିକୁ ଯେଉଁ ଭଳିଆ ଭାବରେ ଆସୁଥିଲେ ଲୋକ ମୁଁ କହିଥିଲି ନା ଗଳିଆ ହେଇଛି ପରେ ଘାଇ ହେଲା ଘାଇ ପରେ ବର୍ତ୍ତମାନ ଭୁଶୁଡ଼ିବାର ଅବସ୍ଥା ଆସିଲା ସେ ସେଇଟା ଜାଣିପାରିଲେ ଯେ ବର୍ତ୍ତମାନ ବିଜୁ ଜନତା ଦଳକୁ ଯଦି ଆମେ ମେଣ୍ଟ ନ କରୁଛୁ ସମସ୍ତେ ଭାରତୀୟ ଜନତା ପାର୍ଟିକୁ ପଳେଇବେ ଯଦିଓ କିଛି କିଛି ରହିଯିବେ ବିଧାୟକ କିମ୍ବା କିଛି କିଛି ନେତା ରହିଯିବେ କିନ୍ତୁ କର୍ମୀ ସବୁ ପଳେଇବେ ଏଇ କଥାକୁ ସେ ଅନୁଧ୍ୟାନ କଲେ ବୁଝିପାରିଲେ ମଧ୍ୟ ଯେଉଁଥିପାଇଁ ଗୋଟେ କଥା ଆସିଲା ମେଣ୍ଟ ଏ ତ ଏ ମେଣ୍ଟ କଥା ଯଦିଓ ଏମିତି କେଉଁଠି କେଉଁଠି ଟିକେ ଚର୍ଚ୍ଚା ହେଉଥିଲା କିନ୍ତୁ ବାସ୍ତବ ସ୍ଥିତି ଆସିନଥିଲା ଯେ ମେଣ୍ଟ ହେବାର 2024 ମେଣ୍ଟ ହେବ ଏକଥା ଜନସାଧାରଣଙ୍କ ପାଖରେ ନଥିଲା ଅବଶ୍ୟ ମିଡ଼ିଆ ଭାଇମାନେ କେତେବେଳେ ବେଳେବେଳେ କହିଛନ୍ତି ଯେ ସମ୍ଭାବନା ଅଛି କେତେବେଳେ ମେଣ୍ଟ ହେଇଯିବ କିନ୍ତୁ ଓଡ଼ିଶା ଜନସାଧାରଣ କେବେ ଏଇଟା ଭାବିନଥିଲେ ଓଡ଼ିଶା ଜନସାଧାରଣ ଭାବିଥିଲେ ଯେ ଡବଲ ଇଞ୍ଜିନ୍ ସରକାର ହେବ ମୋଦିଜୀ ଯଶସ୍ୱୀ ପ୍ରଧାନମନ୍ତ୍ରୀ ତୃତୀୟବାର ପ୍ରଧାନମନ୍ତ୍ରୀ ହେବେ ଏବଂ ଓଡ଼ିଶାରେ ଗୋଟେ ପରିବର୍ତ୍ତନ ଆସିବ ଏବଂ ଧୀରେ ଧୀରେ ଯେଉଁ ବ୍ୟବସ୍ଥାର ପରିବର୍ତ୍ତନ ଯେଉଁ ବ୍ୟବସ୍ଥା ଚାଲିଛି 5 ଟର୍ମ ଧରିକିରି ତ ସେ ବ୍ୟବସ୍ଥାକୁ ଲୋକ ଚାହୁଁଛନ୍ତି ଆମେ ତ 25 ବର୍ଷ ଦେଲୁଣି ଆଉ ଗୋଟେ ଥର ଚେଞ୍ଜ କରିବା ଏବଂ ଯେହେତୁ ଗୋଟେ 2ଟା ସରକାର ଗୋଟେ ସାଙ୍ଗରେ ରହିବ ନିଶ୍ଚିତ ଭାବରେ ସେ ରାଜ୍ୟର ବିକାଶ ହେବ ଏ ବିଶ୍ୱାସ ନାହିଁ ନିହାତି ଭାବରେ ରାଜ୍ୟ ଗୋଟେ ଏଇଟା ଗୋଟେ ବିରାଟ ବଡ଼ ଦଳ ବିଶ୍ୱର ବଡ଼ ଦଳ ଓଡ଼ିଶା ଗୋଟେ ପ୍ରଦେଶ ଏବଂ ଗୋଟେ ପ୍ରାଦେଶିକ ଗୋଟେ ଓଡ଼ିଶା ପ୍ରଦେଶରେ ଭାରତୀୟ ଜନତା ପାର୍ଟି ପୁଣି ଛୋଟ ରାଜ୍ୟଟିଏ ତେଣୁକରି ଆମ ସଭାପତି କୌଣସି ନିଷ୍ପତ୍ତି ନେବାର ଅଧିକାର ନାହିଁ ନିଷ୍ପତ୍ତି ଅଛି ରାଜ୍ୟ ମାନେ କେନ୍ଦ୍ରୀୟ ସଭାପତିଙ୍କର କିନ୍ତୁ କିନ୍ତୁ ରାଜ୍ୟ ସଭାପତି ତା ସହିତ ଆମର ଯିଏ ନେତୃବର୍ଗ ରାଜ୍ୟର ସେମାନେ ପ୍ରଥମରୁ କହିଛନ୍ତି ଆମର ମେଣ୍ଟ ନାହିଁ 2024 ଆମେ ଏକାକି ଲଢ଼ିବାର ସକ୍ଷମ ଅଛି ଏବଂ ଭଲ ପ୍ରଦର୍ଶନ ଭଲ ମାନେ ଦ ବେଷ୍ଟ ପ୍ରଦର୍ଶନ ଯେଉଁଟା ପାର୍ଲାମେଣ୍ଟରେ ମୋଦିଜୀଙ୍କୁ ଯେତେବେଳେ ହେଉଛନ୍ତି ଯେଉଁ 400 ସିଟ୍ରୁ ମୁଁ ଭାବୁଛି ଓଡ଼ିଶାରୁ ମିନିମମ୍ 20 ସିଟ୍ ଯିବ 400ରେ ଭାରତୀୟ ଜନତା ପାର୍ଟି 20ଟା ସିଟ୍ ପାଇବ ଏଠି ଏବଂ ସେ 400ରେ ମିଶିବ ମେଣ୍ଟ ତ କଲେ ଗୋଟେ ଅଲଗା ନାଁରେ ହେବ କିନୁ ଡାଇରେକ୍ଟ ପଦ୍ମ ଚିହ୍ନରେ 20 ସିଟ୍ ଯିବାର ଅଛି ଆପଣ ଦେଖିଛେ ଗୋଟେ ତେଲୁଗୁ ସଂସ୍ଥା ମୁଁ ଦେଖୁଥିଲି ଗୋଟେ ନାଇଁ ଜୁଏଲ ସେଇଟା ନିଶ୍ଚିତ ଭାବରେ
ନାଇଁ ନିଶ୍ଚିତ ଭାବରେ ରାଷ୍ଟ୍ରୀୟ ସଭାପତିଙ୍କ ପାଖରେ ଆମ ମତ ବି ରଖାଯାଇଥିଲା ନା, ଆମର ଓଡ଼ିଶାର ଯେଉଁ ନେତୃବର୍ଗ, ଓଡ଼ିଶାର ସ୍ଥିତି କ'ଣ, ଓଡ଼ିଶାବାସୀ କ'ଣ ଚାହୁଁଛନ୍ତି, ଓଡ଼ିଶାବାସୀଙ୍କର ଯେଉଁ ମନ ଭିତରେ ଯେଉଁ ଭାବନା ଅଛି, ସେ ଭାବନାକୁ ସେମାନେ ଏକ୍ସପ୍ରେସ୍ କରିଥିଲେ କେନ୍ଦ୍ର ନେତୃତ୍ୱଙ୍କ ସହିତ। ନିଷ୍ପତ୍ତି ନିଶ୍ଚିତ ଭାବରେ ଯେତେବେଳେ ନାଇଁ କାହିଁ ଯଦିର ପ୍ରଶ୍ନ ଉଠୁଛି, ମାନେ ଯଦିଟା ନିଷ୍ପତ୍ତିଟା ଲଦି ଦିଆର ଏଇଟା ନୁହେଁ, ଏଇଟା ଗଣତାନ୍ତ୍ରିକ ବ୍ୟବସ୍ଥା। ଏବଂ ଭାରତୀୟ ଜନତା ପାର୍ଟି ଗଣତନ୍ତ୍ରକୁ ବିଶ୍ୱାସ କରେ। ଯେତେବେଳେ ଜନମତ ତାଙ୍କ ଫେଭରରେ ଅଛି, ତାଙ୍କ ଫେଭରରେ ସରକାର ମାନେ ଏମ୍ପି ଜିତିବାର ଅଛି, ତାଙ୍କର ସରକାର ଆସିବାର ଅଛି, ତାଙ୍କ ଦଳର ନେତୃବର୍ଗ ଏବଂ ସେମାନେ ବିଭିନ୍ନ ପ୍ରକାର ଏଜେନ୍ସି ଦ୍ୱାରା ସର୍ଭେ କରୁଛନ୍ତି, ସେଠି ସେମାନେ ଏକଥା କାହିଁ କରିବାକୁ ଯିବେ? ସେଟା ସିଏ କେବେ ନଦିବେନି ନିଶ୍ଚିତ ଭାବରେ। କାରଣ ଭାରତୀୟ ଜନତା ପାର୍ଟିକୁ ଯେମିତି ଲୋକ ଆସିକି ଧୀରେ ଧୀରେ ଜଏନ୍ କଲେ, ବର୍ତ୍ତମାନର ବିଧାୟକ, ପୂର୍ବତନ ବିଧାୟକ ଏବଂ ଆହୁରି ଷ୍ଟ୍ରଙ୍ଗ ଲିଡର ମାନେ ଆସିଲେ ଏବଂ ଆହୁରି ବହୁତ ଲୋକ ଆସିବାର ଯୋଜନା ଥିଲା ଏବଂ ସେ କଥାଟା ଜାଣିପାରିଲେ ବୋଲି ଏଇଟା ଏଇ ଯେଉଁ ମେଣ୍ଟଟା କେତେ 10-12 ଦିନର କଥା, ତ ଏତେ ଦିନ ହେଲା କୋଉଠି ଶୋଇଥିଲେ, କ'ଣ ପାଇଁ ହେଉନଥିଲା? ଯେଉଁଦିନ ଜାଣିଲେ ଯେ ବର୍ତ୍ତମାନ ଆଉ କଣ୍ଟ୍ରୋଲ ହେଇପାରିବ ନାହିଁ, ଆମେ ଯଦି ସେଠି ଯାଇକି ଚେକ୍ ନ କରିବୁ କିମ୍ବା ଏ କଥାଟା ମାର୍କେଟକୁ ନ ଦେବୁ, ତାହେଲେ ସମସ୍ତେ ଦରକାର ପଡ଼ିଲେ ପଳେଇବେ। ଦିନେ ସକାଳ ପାଇଲା ବେଳକୁ ଆଉ ବିଜୁ ଜନତା ଦଳର ନେତା ଶୂନ୍ୟ ହେଇଯିବ। ଇଏ କଥା ଯେତେବେଳେ ସେ ଭାବିଲେ ସେତେବେଳେ ମେଣ୍ଟ ଗଲେ। ଏବଂ ଆପଣ ଜାଣିଥିବେ ମୁଖ୍ୟମନ୍ତ୍ରୀ ମଧ୍ୟ ଯାଇକି ଡାଇରେକ୍ଟ ଦେଖା ହେଲେ ପ୍ରଧାନମନ୍ତ୍ରୀଙ୍କୁ, ତାପରେ ଆସିଲା ମେଣ୍ଟର କଥା, ବୁଝିପାରିଲେ? ଏ କଥା ଆପଣ ମିଡିଆ ଭାଇମାନେ ଦେଲେ, କିନ୍ତୁ ପ୍ରାକ୍ଟିକାଲି ଭାରତୀୟ ଜନତା ପାର୍ଟି ଆରମ୍ଭରୁ କହିଛି ମେଣ୍ଟର ପ୍ରଶ୍ନ ନାହିଁ, ମେଣ୍ଟ କଥା ବି ଉଠିନି, ମେଣ୍ଟ ଆଡ଼େ ତ ଯାଇନାହାନ୍ତି। ଆମେ 147 ସିଟ୍ରେ ଲଢ଼ିବୁ ଏବଂ 21 ସିଟ୍ରେ ପାର୍ଲାମେଣ୍ଟ ଲଢ଼ିବୁ। ଏଇଟା ଡେ ୱାନ୍ରୁ ଚାଲିଛି, ସେହି ଅନୁସାରେ ଏକ୍ସରସାଇଜ୍ ଚାଲିଛି, ଓଡ଼ିଶାରେ ଚାଲିଛି, ଦିଲ୍ଲୀରେ ଚାଲିଛି ଏବଂ ସେଇଟା ଫାଇନାଲି ବାହାରିବ ଏକ୍ସରସାଇଜ୍ ପରେ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।